ବର୍ଷେ ପରେ ଫାଇନାଲି ମୁଁ ଆସିକି ଆମ ଓଡ଼ିଶାରେ ପହଞ୍ଚି ଯାଇଥିଲି। ବାଙ୍ଗାଲୋରରେ ରହୁ ରହୁ ଏଠି ବର୍ଷେ କେମିତି ବିତି ଯାଇଥିଲା, ମୁଁ ଜାଣିନଥିଲି। ଆଉ ଏବେ ସମୟ ଥିଲା ଘରକୁ ଯିବାର। ସେଥିପାଇଁ ରେଡି ହେଇକି ବ୍ୟାଗ୍ ପ୍ୟାକିଂ କରି ସାରି ପଳେଇ ଆସିଥିଲି ପୂଜା ଦେଇ ପାଖକୁ। ତାପରେ ପଳେଇ ଆସିଥିଲା ପିଣ୍ଟୁ ଭାଇ, ଯିଏକି ଷ୍ଟେସନ ପାଖରେ ଆମକୁ ଛାଡିବାକୁ ଆସିଥିଲା। ଆଉ କାର ବୁକ୍ କରିକି ଆମେ ପଳେଇ ଆସିଥିଲୁ ଷ୍ଟେସନକୁ। ଆଉ ଷ୍ଟେସନରେ ପହଞ୍ଚିକି ମୁଁ ସିଧା ଟ୍ରେନରେ ଶୋଇ ପଡିଥିଲି। ଆଉ ଉଠିକି ଏ ବିରିୟାନୀ ଖାଇ ଦେଇକି କିଛି ଭ୍ୟୁର ଏନ୍ଜୟ କରିଥିଲି। ଟ୍ରେନ 10 ଘଣ୍ଟା ଡିଲେ ଥିବାରୁ ଫାଇନାଲି 41 ଘଣ୍ଟା ପରେ ମୁଁ ଓଡ଼ିଶା ପହଞ୍ଚି ଯାଇଥିଲି। ମୋ ପାଖରେ ବି ଏତେ ପେସେନ୍ସ ନଥିଲା। ଆଉ ଫାଇନାଲି ମୋ ପିଇସା ମତେ ନବାକୁ ପଳେଇ ଆସିଲେ। ଆଉ ତାଙ୍କ ଘରେ ଯାଇକି ରୁଟି ସହିତ ଅଣ୍ଡା ତରକାରୀ ଖାଇ ଦେଇଥିଲି। ତା ପରଦିନ ସକାଳୁ ଉଠି ଦେଖିଲା ବେଳକୁ ଭୁବନେଶ୍ୱର ଭ୍ୟୁ କିଛି ଏମିତି ଥିଲା। ଆଉ ଏମିତି ଭ୍ୟୁକୁ ଆଉ ମୋ ନାନା ବନେଇ ଦେଇଥିଲା ଏତେ ସାରା ଖାଇବା। ଆଉ ମୋ ଭାଇ ପଳେଇ ଆସିଥିଲା ମତେ ନବାକୁ। ଫାଇନାଲି ମୋ ଭାଇ ସାଙ୍ଗରେ ବସିକି ପଳେଇ ଆସିଥିଲି। ଭୁବନେଶ୍ୱର ବାହାରିକି କଟକରେ ଆସି ପହଞ୍ଚି ଯାଇଥିଲୁ, ଯାହାକି ଆମକୁ 20 ମିନିଟ୍ ଲାଗିଥିଲା। ଆଉ ସେଠି କାମ ଟିକେ ଥିଲା ବୋଲି କାମ ସାରି ଦେଇଥିଲୁ। ତାପରେ ଆମେ ବାହାରି ଯାଇ ଆଉ ଗଲା ବାଟରେ ଦେଖିବାକୁ ମିଳିଲା ଯେ ମହାନଦୀ ବ୍ରିଜ। ଆଉ ତାପରେ ଦେଖିବାକୁ ମିଳିଲା ଛତିଆ ମନ୍ଦିର ବା ଛତିଆ ବଟ ବୋଲି ବି ୟାକୁ କୁହାଯାଏ। ଆଉ ଫାଇନାଲି କିଛି ସମୟ ପରେ ମୁଁ ଆମ ଗାଁରେ ପହଞ୍ଚି ଯାଇଥିଲି। ଆଉ ଭିଡିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ ନିହାତି କରି